ଆଜି ବିନା ତେଲରେ ରୋଷେଇ କରି ଯେମିତି ହେଲେ ଆଳୁ ପଡ଼ିବନି। ମୁଁ ବଡ଼ି ତରକାରୀ କରିବି। ବଡ଼ିକି ମୁଁ ତେଲରେ ବିଲକୁଲ ବି ଭାଜିନି, କିନ୍ତୁ ପିଆଜ ଦେଖ ଭାଜୁଛି। ତାପରେ ମୁଁ ଟମାଟୋ ଟମାଟୋ ପକେଇକିରି ପକେଇବି। ତାକୁ ମୁଁ ଭଲସେ ଫ୍ରାଏ କରିବି। ଫ୍ରାଏ କରି ସାରିଲା ପରେ ମୁଁ ଯେଉଁ ବଡ଼ି ଭାଜିଥିବି, ତା ଦେହରେ ବର୍ତ୍ତମାନ ସେ ବଡ଼ିକି ପକେଇବି। ଆପଣମାନେ ଦେଖନ୍ତୁ, ବଡ଼ିରେ ବିଲକୁଲ ବି ତେଲ ନାହିଁ କି ତେଲରେ ଭଜା ହେଇନି, ସେମିତି ନର୍ମାଲ୍ କଡ଼େଇରେ ଭଜା ହେଇଛି। ତାପରେ ବର୍ତ୍ତମାନ ପାଇଁ ମୁଁ ବଡ଼ିକି ଫ୍ରାଏ କରିବି। ଯେହେତୁ ଆମେ ଆଳୁ ବେଶୀ ଖାଉନାହୁଁ, କିନ୍ତୁ ଆଳୁକୁ ଆମେ ସ୍କିପ୍ କରିଦେଇଛୁ। ଆପଣମାନେ ଯଦି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ଆପଣମାନେ ଆଳୁ ପକାଇବେ। ତାପରେ ମୁଁ କିଛି ଧନିଆ ଗୁଣ୍ଡ ଟିକେ ପକେଇଛି, ହଳଦୀ ଗୁଣ୍ଡ। ବର୍ତ୍ତମାନ ପାଇଁ ଟିକେ ମେଥି ପତ୍ର ପକେଇଦେବି, ଟିକେ ବାସ୍ନା ଭଲ ଆସିବ। ଆପଣମାନେ ଯଦି ଖାଉଥିବେ ପକେଇବେ, ଯଦି ନ ଖାଉଥିବେ ସ୍କିପ୍ କରିଦେବେ। ତାପରେ ମୁଁ ବଡ଼ି ତରକାରୀ କରିସାରିଲା ପରେ ରାନୀ ବସିଛି ଏଠି ପାଠ ପଢ଼ିବା ପାଇଁ। ବର୍ତ୍ତମାନ ତାକୁ ଟିକେ ପାଠ ବୁଝେଇଲି। ବର୍ତ୍ତମାନ ତାକୁ ସିଏ ସେ ସମୟରେ ପାଠ ପଢ଼ିବା ପାଇଁ ଲାଗି ପଡ଼ିଥିଲା। ତା ପାଠ ସେଇଠୁ ହେଇସାରିଲା ପରେ ବର୍ତ୍ତମାନ ପୁଣି ମୁଁ ବଡ଼ି ତରକାରୀ ପାଇଁ କଷା କଷି ଆରମ୍ଭ କରିଦେଲି। ତଥାପି ଆପଣମାନେ ଯଦି ଉଷୁମ ପାଣି ରଖିଥିବେ, ଉଷୁମ ପାଣି ଦେଇଦେବେ, ବଡ଼ିର ବାସ୍ନା ବହୁତ ଭଲ ଆସିବ, ଏତେ କଞ୍ଚା କଞ୍ଚା ଲାଗିବନି, ବହୁତ ଟେଷ୍ଟ ବି ଲାଗିବ। ଯେଉଁମାନଙ୍କୁ ତେଲ ଅଧିକା ଖାଇବା ପାଇଁ ଭଲ ଲାଗେ, ସେମାନେ ତେଲ ଦେହରେ ବଡ଼ିକି ଭାଜିବେ। ମୁଁ ବଡ଼ିକି ତେଲ ଦେହରେ ବିଲକୁଲ ଭାଜି ନଥିଲି। ଆମର ବଡ଼ି ତରକାରୀ ବର୍ତ୍ତମାନ ପାଇଁ ହେଇଗଲା। ମମି ମଜା। ଆମେ ଖାଇବା ପାଇଁ ବସିଗଲୁ। ମମି, ମତେ ଆଗ ଦେଇଦେଲୁ, ଖାଇଦେଇ। ଖାଇଦେ, ତୁ ବାସି ରୁଟି ଖାଇବୁ। ହଉ।